ସେ ଦେଖନ୍ତୁ ଆଜି ମୋର ଦାଢ଼ି ତ ବହୁତ ବଡ଼ ହେଇଛି ବୋଲି ରାନୀ ବହୁତ ରାଗୁଛନ୍ତି, ଆଉ ସକାଳ ପାଇଁ ମୁଁ ଖାଇ ସାରିକି ଯିବି, ତେଣୁ ଦେଖିବା ଆଜି ମୋ ପାଇଁ କ'ଣ ଖାଇବା ଆଣିଛନ୍ତି, କ'ଣ କରିଛନ୍ତି ଖାଇବାକୁ ଦେଖିବା। ଅଛି କିଛି ନାହିଁ ଖାଇବା ପାଇଁ, ରାନୀ କ'ଣ ଆଣୁଛ ଆଣୁଛ ଖାଇବା ପାଇଁ? ରାନୀ କ'ଣ ଆଣୁଛୁ ଆଣ ଖାଇବା ପାଇଁ ଦେଖିବା। ରାନୀ ବର୍ତ୍ତମାନ ଖାଇବା ନେଇକି ଆସିଲି ମୋ ପାଇଁ, ଦେଖିବା। ପଖାଳ, ସକାଳୁ ଖାଇବ ପଖାଳ। ପଖାଳ ସାଙ୍ଗରେ ଏଇଟା କ'ଣ ବସା ଦହି? ବସା ଦହି ପଖାଳ, ଏଇଟା କ'ଣ ଦେଖିବା। ବାଇଗଣ ଚଟଣି, ଏଇଟା ଆଚାର, ସିଏ କ'ଣ ଦେଖି ବଡ଼ି ଚୁରା, ପିଆଜ ବଡ଼ି ଚୁରା, ଦହି ପଖାଳ, ଏଇଟା ହେଉଛି ବାଇଗଣ ଭର୍ତ୍ତା, ବାଇଗଣ ଚଟଣି ପ୍ଲସ୍ ଏଇଟା ଆଚାର। ସକାଳୁ ସକାଳୁ ଖାଇଦେଲେ ପଖାଳ ନିଦ ଆସିଯିବ, ତେଣୁ ମୋତେ ଦେଇଦେଇଛନ୍ତି। ଅବଶ୍ୟ ଶୀତ ଦିନ ଦେଖନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ତମେ କ'ଣ ଖାଇଲଣି? ଖାଇନ? ଖାଇନ, ଖାଇଦେବ ଶୀଘ୍ର। ଆକ୍ଚୁଆଲି ମୁଁ ଖାଇସାରିଲା ପରେ ଖାଇବ। ଆକ୍ଚୁଆଲି ରାନୀଙ୍କୁ ପଖାଳ ଖାଇବା ପାଇଁ ଭଲ ଲାଗେ, ଏ ଯେଉଁ ଦହି ପଖାଳ ସେ ଖାଆନ୍ତିନି, କେବଳ ଖାଲି ନର୍ମାଲ ଖାଲି ପଖାଳ ସେ ଖାଆନ୍ତି। ତମେ ପଖାଳ ଖାଇବ? ସେ ବି ପଖାଳ ଖାଇବ। ଶୁଣ, ଓକେ ଏଇଠି ନେଇ ଆସୁନ, ଏଇଠି ଟେବୁଲ ଉପରେ ନେଇ ଆସୁନ। କେଉଁଠି ଖାଇବ? ଆଉ ଦେଖନ୍ତୁ, ସେ ଏବେ ଖାଇବନି, ପଛରେ ମୁଁ ଖାଇକି ଗଲେ ପରେ ସେ ଖାଇବେ, ତେଣୁ ଲୋଭ ହେଇଗଲାଣି, ତରତରୀ ଖାଇଦେବା। ଦେଖନ୍ତୁ ପଖାଳଟାକୁ ଗୋଳେଇ ଦେଲି, ଦହି ଗୋଟା ବର୍ତ୍ତମାନ ଯେଉଁ ପଖାଳ ଥିଲା ପୁରା ମିକ୍ସ ହେଇଗଲା ଏବେ ଦହି, ଦେଖନ୍ତୁ। ଇଏ ହେଉଛି ବଡ଼ି ଚୁରା ଖାଇବା। ଇଏ ହେଉଛି ବାଇଗଣ ଚଟଣି, ଇଏ ହେଉଛି ଆଚାର, ଏଇଟା ହେଉଛି ମିଠା ଆଚାର,